ଏମିତି କିଛି ଲେଖା ନାହିଁ ଯେ ଓଡ଼ିଶା ରାଜନୀତିରେ। ତେଣୁ ଆପଣମାନେ ଲକ୍ଷ୍ୟ କରୁଥିବେ, ବର୍ତ୍ତମାନ ସବୁ ଦଳର ଲକ୍ଷ୍ୟ ଏକ, ଆସନ୍ତା ନିର୍ବାଚନକୁ କିପରି ଜିତିବା। ସେ କାଳିଆ ଦେଲା, ବର୍ତ୍ତମାନ ଆମେ ସୁଭଦ୍ରା ଦଉଛେ। ତେଣୁ ଆଉ ଆସନ୍ତା ବର୍ଷ ନିର୍ବାଚନ ବେଳକୁ ବଳଭଦ୍ର ଯୋଜନା ନିଶ୍ଚୟ ଆସିବ, ମୁଁ ଭବିଷ୍ୟବାଣୀ କରିପାରୁଛି। କୌଣସି ଉପାୟରେ ଲୋକଙ୍କୁ କଳେ ବଳେ କୌଶଳେ, ଫଳେ ପୁଷ୍ପେ ଆଉ ପ୍ରହାରେ ପ୍ରଭାବିତ କରି ତାଙ୍କ ଭୋଟକୁ କେମିତି ମୋ ପକେଟକୁ ଆଣିବି, ସେଇଟା ହିଁ ଏକମାତ୍ର ଲକ୍ଷ୍ୟ ଥିଲା। ନବୀନ ବାବୁଙ୍କର ଆଚରଣରୁ ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏବଂ ଶେଷ ବେଳକୁ ଏହା କେତେ ସ୍ପଷ୍ଟ ତା ଆପଣ ନିଜେ ବହି ପଢ଼ିଲେ ଜାଣିପାରିବେ। ମୋର କିନ୍ତୁ ବ୍ୟକ୍ତିଗତ ଭାବେ ଏତିକି କହିବାର ଅଛି ଯେ ଏଇଟା ଗୋଟିଏ ଆମ ଗଣତନ୍ତ୍ର ପାଇଁ ଗୋଟିଏ ବିପଦ। ନିର୍ବାଚନରେ ଜିତିବା ପାଇଁ ଲକ୍ଷ୍ୟ ରଖି ଏକ ରାଜନୈତିକ ଦଳ କରାଯାଏ, କାରଣ ରାଜନୈତିକ ଦଳର ପରିଭାଷା ଆମେ ରାଜନୀତି ବିଜ୍ଞାନରେ ଯେଉଁ ପଢ଼ଉ, ଦୁଇରୁ ଅଧିକ ଲୋକ ଏକାଠି ହେବେ, ଗୋଟିଏ ଲକ୍ଷ୍ୟ ଥିବ ଯୋଉ ହାସଲ କରିବା ପାଇଁ ରାଜନୈତିକ କ୍ଷମତା ଦରକାର। ଏଇଟା ହେଲା ରାଜନୈତିକ ଦଳର ପରିଭାଷା। ଆମେ ଲୋକଙ୍କ ପାଇଁ ଯାହା କରିବାକୁ ଚାହୁଁଛୁ, ଦାରିଦ୍ର୍ୟ ଦୂରୀକରଣ କରିବାକୁ ଚାହୁଁଛୁ, ସମସ୍ତଙ୍କୁ ରୋଜଗାର ଦେବାକୁ ଚାହୁଁଛୁ, ଓଡ଼ିଶାର ବିକାଶ କରିବାକୁ ଚାହୁଁଛୁ, ଏସବୁ କଥା କରିବାକୁ ହେଲେ ଆମର ରାଜନୈତିକ କ୍ଷମତା ଦରକାର।